बाबू ଆଜ୍ଞା। କିଏ କ'ଣ ଆବିଷ୍କାର କରିଥିଲେ? ଓକେ ଓକେ ଦେନ୍ କହିଲ ବିଜୁଳି ବଲ୍ବର ଆବିଷ୍କାର କିଏ କରିଥିଲେ? ଥୋମାସ୍ ଏଡିସନ୍। ୟେସ୍। ଟେଲିଭିଜନର ଆବିଷ୍କାର କିଏ କରିଥିଲେ? ଜନ୍ ଲୁଇସ୍। ୟେସ୍। ଟେଲିଫୋନର ଆବିଷ୍କାର କିଏ କରିଥିଲେ? ଗ୍ରାହାମ୍ 1876। ୟେସ୍। ଉଡ଼ାଜାହାଜର ଆବିଷ୍କାର କିଏ କରିଥିଲେ? ରାଇଟ୍ ବ୍ରଦର୍ସ। ୟେସ୍। ସାଇକେଲର ଆବିଷ୍କାର କିଏ କରିଥିଲେ? ମ୍ୟାକ୍ମିଲନ୍। ଦେନ୍ କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? ୟେସ୍। ରେଡିଓର ଆବିଷ୍କାର କିଏ କରିଥିଲେ? ମାର୍କୋନି। ୟେସ୍। ମୋବାଇଲ ଫୋନର ଆବିଷ୍କାର କିଏ କରିଥିଲେ? ମାର୍ଟିନ୍ କୁପର। ୟେସ୍। ଟେଲିସ୍କୋପର ଆବିଷ୍କାର କିଏ କରିଥିଲେ? ଆସ୍ଲିପ୍ସି। ୟେସ୍। ବ୍ୟାଟେରୀର ଆବିଷ୍କାର କିଏ କରିଥିଲେ? ଆନନ୍ଦନ୍ତ ପୁଲତା। ୟେସ୍। ଟ୍ରେନର ଆବିଷ୍କାର କିଏ କରିଥିଲେ? ରେଚନ୍ ଟେବିଥକ୍। ଗୁଡ୍ ବୟ। ୱେଲକମ୍।